ଖାଉଛନ୍ତି ପିସି ମୋ ପୋଲିସ ଏକଥା ମୁଁ କହୁନି ରେ ଭାଇ। ଏ ଏକ ନମ୍ବର ସରକାରଙ୍କ ଗୃହ ବିଭାଗରେ ଥିବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଯାହା ହଉ, ଏତେ ଦିନ ପରେ ଲଙ୍କାରେ ହରି ଶବ୍ଦ ଟିକେ ମଣିଷ ଶୁଣିବାକୁ ପାଇଲା। କଥାରେ ଅଛି ପରା, ହନୁ ମଲା ବେଳେ ସତ କଥା କହିଥାଏ। ପ୍ରତ୍ୟେକ ଘଟଣାକୁ ଆଇନ ତା ବାଟରେ ଯାଉଛି କହି ଏଡ଼ାଇ ଆସୁଥିବା ଇଏ ବିଜେଡ଼ି ସରକାର ଆଜି ସତ କଥା ସ୍ୱୀକାର କରି କେଉଁଠି ନା କେଉଁଠି ବଡ଼ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛି। ହେଇଟି ଭାଇନା, ଏ ଖାଲି ପୋଲିସ ନୁହଁ, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଲେକ୍ଟର, ଡାକ୍ତର, ମାଷ୍ଟର, ଯେତେ ସବୁ ବଡ଼ ବଡ଼ ପଦ ଅଧିକାରୀମାନେ ମୁହଁରେ ହରି ଅଣ୍ଟାରେ ଛୁରୀ ରଖି ଏ ସମାଜକୁ ପୁରା ଘାଣ୍ଟି ସାରିଲେଣି। ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।